ସାଙ୍ଗମାନେ ଆଜି ଆମ ପରିବାର ଆମେ ସମସ୍ତେ ବୋଲବମ୍ରେ ଆସିଛୁ। ସମସ୍ତେ ମୋ ବଡ଼ ଦିଦି, ମଝିଆ ଦିଦି, ଆଉ ସାନ ଭାଇନା, ବଡ଼ ଭାଇନା, ମଝିଆ ଭାଇନା, ମୋ ଭଣଜା ଭାଣିଜି ସମସ୍ତେ ଆମେ ସମସ୍ତେ ପଳେଇ ଆସିଛୁ ଆଜି ବୋଲବମ୍। କେବଳ 2 ଜଣ ବାକି ରହିଯାଇଛନ୍ତି, ମୋ ସାନ ଦିଦି ଆଉ ସାନ ଭାଣିଜି। ପ୍ରଥମେ ମୁଁ ଗାଧେଇ ପାଧେଇକି ଲିଙ୍ଗ ବନେଇବା ପାଇଁ ମାଟି ଆଣିକି ଆସିଲି, କାରଣ ଲିଙ୍ଗ ନିଜେ ବନେଇବାକୁ ପଡ଼ିବ ନା। ତ ଗାଧେଇ ପାଧେଇକି ମୁଁ ଲିଙ୍ଗ ବନେଇବା ପାଇଁ ମାଟି ଆଣିକି ଲିଙ୍ଗ ବନେଇଲି। ତାପରେ ଭାଇନା ମାନେ ବି, ଦିଦି ମାନେ ସବୁ ଗାଧେଇ ସାରିଥିଲେ, ଭାଇନା ମାନେ ବି ପାଣିରେ ବୁଡ଼ି ଲିଙ୍ଗ ବନେଇବା ପାଇଁ ସମସ୍ତେ ମାଟି ନେଇକି ଆସିଲେ। ସମସ୍ତେ ଆଣିକି ମାଟି ଦେଲା ପରେ ସେ ମାଟିରେ ମୁଁ ଲିଙ୍ଗ ବନେଇଦେଲି। ପ୍ରଥମ ସଂକଳ୍ପରେ ବଡ଼ ଭାଇନା ଆଉ ସାନ ଭାଇନା ଲିଟି ଏମାନେ ବସିଲେ। ପ୍ରଥମେ ତାଙ୍କୁ ସଂକଳ୍ପ କରାଗଲା। ତାଙ୍କ ସଂକଳ୍ପ ପରେ ଆମେ ମଝିଆ ଭାଇନା, ମୁଁ ଆଉ 2 ଜଣ ଭାଇ ତା ସହିତ ବଡ଼ ଭଣଜା ଆମେ ବସିଲୁ। ଆମ ସଂକଳ୍ପ ପରେ ଦିଦି 2 ଜଣ, ଲିଟି ଆଉ 2 ଭଣଜା ସେମାନେ ବସିଲେ ସଂକଳ୍ପ ପାଇଁ। କାରଣ ଗୋଟେ ଥରରେ ସଂକଳ୍ପ ପାଇଁ ସମସ୍ତେ ବସିଲେ ଜାଗା ହେଲାନି, ତ ସେଥିପାଇଁ ପାର୍ଟ ପାର୍ଟ କରିକି ବସିଲୁ। ସଂକଳ୍ପ ସରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ, କାରଣ ପୁଷ୍ପାଞ୍ଜଳି ଦେଲା ପରେ ହିଁ ଆମେ ପାଣି ଆଣିବୁ। ସମସ୍ତେ ପ୍ରଥମେ ଛୋଟ ଛୁଆମାନଙ୍କୁ ଆମେ ପ୍ରଥମେ, କାରଣ ପାଣିରେ ବହୁତ ଜୋରସୋରରେ ସୁଅ ଥିଲା। ଏବେ ରିସେଣ୍ଟଲି ନଦୀ ବଢ଼ି ଛାଡ଼ିଛି ନା, ପାଣିରେ ବହୁତ ସୁଅ ଥିଲା। ପ୍ରଥମେ ଛୁଆମାନେ, ତାପରେ ବଡ଼ ଦିଦି ଆଉ ମଝିଆ ଦିଦି, ତାପରେ ବଡ଼ ଭାଇନା, ଏମିତି ସମସ୍ତେ ଧୀରେ ଧୀରେ ବୁଡ଼ିବା ଷ୍ଟାର୍ଟ କଲେ। ତାପରେ ସାନ ଭାଇନା, ତାପରେ ସଭା ଶେଷରେ ଆମେ 2 ଜଣ ବାକି ରହିଲୁ। 2 ଜଣ କିଏ? ମୁଁ ଆଉ ମଝିଆ ଭାଇନା। ମଝିଆ ଭାଇନା ମୋତେ ପ୍ରଥମେ ବୁଡ଼େଇକି ଛାଡ଼ିଦେଲେ, ତାପରେ ସିଏ ନିଜେ ପାଣି ନେଇକି ଆସିଲେ। ଏବେ ସବୁ ଯେମିତି ଢାଳ ସଜାଡ଼ିବା କଥା ସଜଡ଼ା ସଜଡ଼ି କରିକି ଏବେ ବାହୁଙ୍ଗିରେ ରଖିକି ବନ୍ଧାବନ୍ଧି କରିକି ପୁଣି ଚାଲିଲୁ ବାହୁଙ୍ଗି ସହିତ ବୁଡ଼େଇବା ପାଇଁ, କାରଣ ବାହୁଙ୍ଗି ସହିତ ବୁଡ଼େଇକି ହିଁ ଆମକୁ ଯିବା ପାଇଁ ପଡ଼ିବ। ପ୍ରଥମେ ଛୁଆମାନଙ୍କୁ, ଯେହେତୁ ସୁଅ ଥିଲା, ପ୍ରଥମେ ଛୁଆମାନଙ୍କୁ ଛାଡ଼ି ଜଣ ଜଣଙ୍କୁ ଯେମିତି ବୁଡ଼େଇବା କଥା ବୁଡ଼େଇ ବାଡ଼ି କରିକି ସିଏ ବାହାରି ଆସିଲେ। ତାପରେ ସଭା ଶେଷରେ ମୁଁ ଆକ୍ଚୁଆଲି 4ଟା ଢାଳ ବୁଡ଼ାଏ, ତ ମୁଁ 2ଟା ଢାଳ ଏମିତି ଆଗରେ ଓହଳେଇକି ରଖେ, ତାପରେ 2ଟା ଢାଳ ବାହୁଙ୍ଗିରେ ଓହଳାଏ। ତ ମୁଁ ବୁଡ଼େଇକି ଆସିଲି। ତାପରେ ମାନେ ସେ ଯେଉଁ ଲିଙ୍ଗ ହୋଇଥିଲା, ସେ ଲିଙ୍ଗ ଚାରିପଟେ ଆମକୁ 7 ଥର ପରିକ୍ରମା କରିବାର ଥିଲା। ମାନେ ବୋଲବମ୍ ହେରିକା ଯାହା ବି ଡକାଡକି କରିକି 7 ଥର ପରିକ୍ରମା କରିବାର ଥିଲା। 7 ଥର ପରିକ୍ରମା କଲୁ। ପରିକ୍ରମା କଲା ପରେ ତାପରେ ଆମେ ବାହାରିଲୁ ଧୀର ସ୍ଥିରରେ, କାରଣ ରୋଡ଼ ଉପରେ ଆସିବୁ ନା, ତ ଧୀର ସ୍ଥିରରେ ଆସିବାକୁ ପଡ଼ିଲା। ଆଉ ଭିଡ଼ିଓ ହେଇପାରିନଥିଲା। ଘରକୁ ମାନେ ଘର ପାଖ ଏଣ୍ଟ୍ରି କଲା ବେଳକୁ ପ୍ରଥମେ 3 ଜଣ ଭଣଜା, ତାପରେ ମୁଁ, ମୋ ପଛରେ ସାନ ଭାଇନା, ତାଙ୍କ ପଛରେ ଲିଟି ପଛରେ ଦିଦି, ମଝିଆଣୀ ଦିଦି, ତା ପଛରେ ବଡ଼ ଦିଦି, ସଭା ଶେଷରେ ବଡ଼ ଭାଇନା ଥିଲେ। ସିଏ କ'ଣ କରିଥିଲେ ନା ଆମକୁ ସବୁ ଜଗି ରଖି ଆଣୁଥିଲେ। ନାଇଁ, ତାଙ୍କ ପଛରେ ବି ମଝିଆ ଭାଇନା ଥିଲେ। ଏ 2 ଜଣ ଆମକୁ ପ୍ରୋଟେକ୍ସନରେ ଆଣୁଥିଲେ। ଆମେମାନେ ତ ବୋଲବମ୍ ଆସିଥିଲୁ, କାରଣ ଦେଖନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ଆମ ବୋଉ ଆମ ପଛରେ ପ୍ରୋଟେକ୍ସନରେ ଯାଉଥିଲା। ଦେଖନ୍ତୁ ସିଏ ଚାଲି ଚାଲି ଆମ ପଛରେ ଆସୁଛି।